କେନ୍ଦ୍ରାପଡ଼ା ଜିଲ୍ଲା ପଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଗାଁର ପୁରୁଷୋତ୍ତମ ଧଳ ଗତକାଲି ବ୍ରାହ୍ମଣୀ ନଦୀରେ ଗାଧୋଉଥିବା ବେଳେ କୁମ୍ଭୀର ତାଙ୍କୁ ନଦୀ ଗର୍ଭକୁ ଝାମ୍ପି ନେଇଥିଲା। ଗତକାଲି ବହୁ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କ ମୃତଦେହ ମିଳିନଥିଲା। ତେବେ ଆଜି ଆଳି ବ୍ଲକ ନରେନ୍ଦ୍ରପୁର ଗାଁ ତୁଠରୁ ତାଙ୍କ ମୃତଦେହ କିଛି ଲୋକ ଦେଖି ଜଗନ୍ନାଥପୁର ଗାଁକୁ ଫୋନ୍ କରିଥିଲେ। ପରିବାର ଲୋକେ ନରେନ୍ଦ୍ରପୁର ଘାଟକୁ ଯାଇ ପୁରୁଷୋତ୍ତମଙ୍କ ମୃତଦେହ ଧାର କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇବା ପରେ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ସୂଚନା ଅନୁସାରେ ସବୁଦିନ ପରି ଗତକାଲି ପୁରୁଷୋତ୍ତମ ବ୍ରାହ୍ମଣୀ ନଦୀରେ ଗାଧୋଉଥିବା ବେଳେ କୁମ୍ଭୀର ତାଙ୍କୁ ନଦୀ ଗର୍ଭକୁ ଟାଣି ନେଇଥିଲା। ଏହି ସମୟରେ ପୁରୁଷୋତ୍ତମ ଚିତ୍କାର କରିଥିଲେ, କିନ୍ତୁ ପରିବାର ଓ ସାହି ପଡ଼ିଶା ଦୌଡ଼ିଯାଇ ଡଙ୍ଗା ଓ ଡିଙ୍ଗି ସାହାଯ୍ୟ ଖୋଜାଖୋଜି କରି ମଧ୍ୟ ପୁରୁଷୋତ୍ତମଙ୍କ ପତା ପାଇନଥିଲେ। ଏହି ଖବର ପ୍ରଚାରିତ ହେବା ପରେ ନଦୀକୂଳକୁ ଲୋକମାନଙ୍କର ସୁଅ ଛୁଟିଥିଲା। ଖବର ପାଇ ପଟାମୁଣ୍ଡାଇ ଅଗ୍ନିଶମ କର୍ମଚାରୀ ବୋଟ୍ ସାହାଯ୍ୟରେ ସନ୍ଧ୍ୟା ପର୍ଯ୍ୟନ୍ତ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ପୁରୁଷୋତ୍ତମଙ୍କର କୌଣସି ସନ୍ଧାନ ପାଇନଥିଲେ। ଆଜି ଆଳି ନରେନ୍ଦ୍ରପୁର ଘାଟରୁ ପୁରୁଷୋତ୍ତମଙ୍କ ମୃତଦେହ ଉଦ୍ଧାର ହୋଇଛି। ଏହି ଘଟଣା ସମଗ୍ର ଧୟାଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିବା ସହ ଆତଙ୍କ ସୃଷ୍ଟି କରିଛି। ପୂର୍ବରୁ ଅନେକ ନଦୀକୂଳିଆ ଲୋକେ କୁମ୍ଭୀର ଆକ୍ରମଣର ଶିକାର ହୋଇଛନ୍ତି। କୁମ୍ଭୀରମାନଙ୍କ ଆକ୍ରମଣରୁ ସୁରକ୍ଷା ପାଇଁ ଗାଧୁଆ ତୁଠମାନଙ୍କରେ ତାର ବାଡ଼ ଦେଇ ଆବଦ୍ଧ କରିବାକୁ ସରକାରୀ ବ୍ୟବସ୍ଥା ରହିଥିବା ବେଳେ ତାରବାଡ଼ ଅଭାବରୁ କୁମ୍ଭୀର ପ୍ରବଣ ଏହିପରି ନଦୀମାନଙ୍କରେ ଗାଧୋଇବା ବେଳେ ଅନେକଙ୍କର ଜୀବନ ନେଉଛନ୍ତି କୁମ୍ଭୀରମାନେ। ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ବନ ବିଭାଗ ଏମିତି ଅଘଟଣ ପାଇଁ ସଚେତନ ନହେଲେ ଏମିତି ନଦୀକୂଳିଆ ଲୋକମାନଙ୍କର ଜୀବନ କୁମ୍ଭୀର ପାଟିରେ ଯିବାକୁ ରୋକି ହେବ ନାହିଁ। ରାଜ୍ୟ ସରକାର କୁମ୍ଭୀର ଆକ୍ରମଣର ଶିକାର ପୁରୁଷୋତ୍ତମ ଧଳଙ୍କ ପରିବାରକୁ ସହାୟତା ଯୋଗାଇବା ସହିତ ବ୍ରାହ୍ମଣୀ ନଦୀରେ କୁମ୍ଭୀର ଉପଦ୍ରବ ବନ୍ଦ କରିବା ଦିଗରେ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।